ହାଏ ମାଟିର ମଣିଷ ମାଟିରେ ମିଶିବ ଏଟା ତ ନିଶ୍ଚୟ। ଜନୁମୁଛୁ ମାନେ ମରିବାକୁ ହବ ଏଟା ତ ନିଶ୍ଚୟ। ହେଲେ ମୋ ଭାଇ ଓ ଭଉଣୀମାନେ ମରିକି କୁଆଡ଼େ ଯିବୁ ସେୟା ତ ଆମମାନେ କେବେ ଚିନ୍ତା କରିନୁ ଆଉ ମାନଙ୍କୁ କିଏ ମଧ୍ୟ କହିନାହାନ୍ତି। କେବଳ ଏକମାତ୍ର ପୁସ୍ତକ ଅଛି ସେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପୁସ୍ତକ। ଆପଣମାନେ ପ୍ଲେ ଷ୍ଟୋରରେ ଯାଇ ଓଡ଼ିଆ ବାଇବେଲ ବୋଲି ସର୍ଚ୍ଚ କର ସେଇ ଏକ ଆମମାନଙ୍କର ଜୀବନ ପୁସ୍ତକ। ହଁ ଭାଇମାନେ ଏ ଜଗତ ମଧ୍ୟରେ ଆମମାନେ କିଛି ଉଦ୍ଦେଶ୍ୟରେ ଆସିଲୁ। ଯେତେବେଳେ ଆମମାନଙ୍କ ପାପ ଅନ୍ତରରେ ପଶିଲା ସେଇଠୁ ଆମମାନଙ୍କର ପାପ ବଢ଼ିଲା ସେମାନେ ପାପର ବେଦନା ମୃତ୍ୟୁ ଅଟେ। ହେ ଭାଇମାନେ ସମସ୍ତେ ଆମେ ବାଇବେଲ ପଢ଼ିବା ଦରକାର। ଅଲଗା କଥା ବୁଲ ରିଲ୍ସ ଟିକଟକ୍ ଭିଡ଼ିଓ ଫୁଡ଼ ଛାଡ଼ ଜୀବନ ପାଅ ନହେଲେ ନରକ ବୋଲେ ସାଦା ନରକ ନୁହଁ ସେଠି ଜୟ ଅନନ୍ତ କାଳ ଲାଗିବ। ଅନନ୍ତ କାଳ ବୋଲେ ସଦା ସର୍ବଦା ଲିଭିବ ନାହିଁ କାଲି ଧରୁଥିବ। ସେଥିପାଇଁ ମୋ ଅନୁରୋଧ ସମସ୍ତଙ୍କୁ ବାଇବେଲ ପଢ଼। ଯେଉଁମାନେ ବାଇବେଲ ଯଦି ପଢ଼ୁନଥିବେ ଗୀତ ବାଜିଲା ଭଳିଆ ବାଜେଇଲେ ସେ ଆପେ ପଡ଼ିଯିବ। ମୁଁ ଧନ୍ୟବାଦ ସମସ୍ତଙ୍କୁ ଯାଇକି ଡାଉନଲୋଡ଼ କରନ୍ତୁ। ଆମିନ୍।